ମୋ ଚୋଲା ବେବିଲ ଫାଇଭ୍ ମନ୍ଥ ଫଟୋସୁଟ୍ ହବ, ଚୋଲାଲ ଫଟୋସୁଟ୍ ହବ ଆଜି, ହେଲା ବେଲୁନ୍ କରେଲା ବେଲୁନ୍ ଓଡ଼ିଶୀ ଯାଏ ବାଲ୍କୁନି ମାରିଲାଣି ଚୋଲା ବେବି, ଆଜି ଫଟୋସୁଟ୍ ହବ। चोला बेबी चोला बेबी टेबल में दिया था वो तो मैं पूरा से कौनडे ऊपर कौनडे है ना कौनडे थ्रू तार पे रखे था कल वीडियो पे थ्रू था तार डोरे डोरे मन नहीं आजा तार जैसे खड़ा ना उच्च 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 आया आ अच्छा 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 चोला बेबी चोला बेबी खेलुचंती डोलेमन डोलेमन दौ दिया खेल चोला बेबी फटोचुट डोलेमन कंदे आ कौन कौन तार अच्छी बॉलटा कड़े है बॉलटा बॉलटा स्माइली बॉलटा दे दियो चोला बेबी आम एति खेलन खेले चोला चोला बेबी बेबी तंती हाँ खेल खेल चोला बेबी तुम टन आज टन हो हाँ गोटे मिनट मैं बंद करदे भाई बंद कर गोल बंद कर मम्मी डोलेमन आ कौन कौन सब खेलना अच्छी आ कौन कौन सब चलना ओ चलो भी चलो भी चलो भी ड्रोन शॉट नहीं आ ड्रोन फोटो खिचाटा उठाओ वीडियो तो मैं चलो अभी हेलो ना हेले आंटी हेलो बेबी फाइव मो हाँ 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 गुलुन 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 ये तो गोल चलो बेबी हाँ हाँ जी गोल आज चोला बेबी लो हाँ हाँ ये पटे खाई दो पटे पुरुष हाँ आज फोटो छु चोला बेबी निजे के खाई देला चोला बेबी आओ आओ आज ना है चोला बेबी ता केक निजे कट कर देला निजे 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 ए पेट्रो नाइ खाए खानी चला भी निजे कटो के कटो के कटो हैप्पी मंथ बचरी चल लाइट ऑन कर लाइट ऑन कर लाइट ऑन चला बेबी हैप्पी अच्छी हैप्पी मंथ बचरी चला बेबी हैप्पी फिफ्थ मंथ चला बेबी କହିଥିଲୁ କ'ଣ ମୁଁ ଏଇ ଚୋଲା ବେବି ଚୋଲା ବେବି ଓକେ ଆଉ କେହି ଖାଇବେନି ଆଉ ମୋଲ କେକ୍ କେହି ଖାଇବେନି ଡେଲି ମୋ କେକ୍ ମୋତେ ଦେଖେଇକି ସବୁ ନିଜେ ଖାଇ ଦେଉଛନ୍ତି ଏତେ ମୋ କେକ୍ ମୁଁ ନିଜେ ଓକେ ହଁ ହଉ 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 ଫଟୋ ଛୁଟ କରିବ ତୁମେ ଫଟୋ ଛୁଟ କରିବ ମୋ କେକ୍କୁ ନେଇକି ଦେଖେଇକି ଫଟୋ ଉଠେ ନିଜେ ଖାଇବ तो मुँह खाइबी सबू ओके ओके हाँ बढ़िया टेस्टी केक है
ମାମା କହୁଥିଲେ କେକ୍ ବନେଇଛ, ଓକେ। ମୋତେ ଆଉ ସ୍ପୁନ୍ ଚାମଚ କିଛି ଦରକାର ନାହିଁ, ମୁଁ ଡାଇରେକ୍ଟ ମୁହଁ ନଗେଇ ଖାଇବି। ସମସ୍ତେ ଦେଖିକି ହକା ବକା ହେଇଯାଇଛନ୍ତି, ସମସ୍ତେ ଦେଖିକି ହକା ବକା ହେଇଯାଇଛନ୍ତି। କେକ୍ କଟିଙ୍ଗ ଷ୍ଟାଇଲ ଦେଖିକି ଚୋଲା ବି ଆଉ ଛୁରୀ ଦରକାର ନାହିଁ, ଛୁରୀ ଦରକାର ନାହିଁ। ନୋ ଛୁରୀ ନୋ ସ୍ପୁନ୍, ଓନ୍ଲି ମାଉଥ୍ ଟୁ କେକ୍। ନୋ ଛୁରୀ ନୋ ସ୍ପୁନ୍, ଓନ୍ଲି କେକ୍ ଟୁ ମାଉଥ୍। ଡାଇଲେକ୍ଟ ଡାଇଲେକ୍ଟ ଫେଚଲା ଅନ୍ ଦ ସ୍ପଟ୍। ଗ୍ରାଇ ନାଇଁ ର ତୁ ରୋଷେଇ ସରିନି କି? ତୋ ରାତି ପାଇଁ ହବ। ଓକେ, ଚୋଲା କ୍ଲୋଜ୍ ଅପ୍ ନେଇଯିବା, ଚୋଲା କ୍ଲୋଜ୍ ଅପ୍, ଚୋଲା ବେବି ଫିଫ୍ଥ ମନ୍ଥର କ୍ଲୋଜ୍ ଅପ୍ ନେଇଯିବା। ଆଉ ଚୋଲା ବେବି କେକ୍କୁ ତିତର ବିତର କରିଛାଇଲେନି, ଆଉ କେକ୍ ଅବସ୍ଥା ପୁରା କେକ୍ ମଡ଼ଲ ହେଇଗଲାନି। ହଁ ନାଇଁ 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 ନିଜେ ନିଜେ ଖାଅ, ନି ନିଜେ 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 ହଁ ହଁ ଉଠା ଉଠା। ହଁ ଜୟ ଚିଲାମ ଜୟ ଚିଲାମ। ଆରେ ସେ ବସି ପଡ଼ିଲା ବେଳକୁ ମୁହଁ ପାଉନାହିଁ, ସେଥିପାଇଁ ଏମିତି କାନ୍ଦୁଛି, ଶୋଇଥିଲା ମୁଁ। ହଁ ହଁ ତା ଶୋଇ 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 ଦିଅ ତା ପାଖରେ, ସେମିତି ଯେମିତି ଗରମ ଥିଲା ସେମିତି। ସେ ଗୋଟା ସୁଦ୍ଧା ଖାଇଯିବି ମୋ କେକ୍। ହଁ ହଁ ତାକୁ ତାକୁ ଗୁରେଇ ଦେବି। ହଁ ତାକୁ ହଁ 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 ଛୋଲା ବେବି ଆଣ୍ଠିଏ ଷ୍ଟାର୍ଟ ଆଣ୍ଠିଏ। ହଁ ରେଡ଼ି ରେଡ଼ି ଛୋଲା ବେବି ରେଡ଼ି। କେମିତି ଲାଗୁଛି ଛୋଲା ବେବି? ମାମା ଟେଷ୍ଟ ଭଲ କରିଛନ୍ତି? ମାମା କ୍ଲୋଜ୍ ଅପ୍ ଛୋଲା ବେବିର, କ୍ଲୋଜ୍ ଅପ୍ ଛୋଲା ବେବି ପୁରା ଲୁକ୍ ଦେଇଛନ୍ତି, ପୁରା ଟେଷ୍ଟ, ପୁରା ଟେଷ୍ଟି କେକ୍, ପୁରା କ୍ଲୋଜ୍ ଅପ୍, ଓ କ୍ଲୋଜ୍ ଅପ୍। ସେଇଠି କଟାବ। ହଁ ଚୋଲା ବେବି କ୍ୟାମେରା ବନ୍ଦ କଲିଆ ନା ଚାଲିଛି ତମ ଚେଲିବେଚନ? ଓକେ ହଁ ଖାଇଯାଅ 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 ଖାଇଯାଅ। ହଁ ହଁ ଇଏ କ'ଣ, ଏମାନେ କ'ଣ କେକ୍ କାଟିକି ଦେବେ? ଏ ଆମ ଚୋଲା ବେବି ନିଜେ କେକ୍ ଖାଇବ। ଓକେ ଓକେ ଓକେ। ଭାଙ୍ଗୁନି କେକ୍? ଭାଙ୍ଗୁନି କ'ଣ ମାମା? ମାମା ମୁଁ ଭୋପାଲ, ମାମା କେକ୍ କରିଛ କେକ୍ ଭାଙ୍ଗୁନି? ଖାଇଲା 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 ଖାଇଲା।